ମୁସୁର ବାଘ ତାକୁ ନେଇଯିବୁ ସେ ଗାଡ଼ି ଦେଇ ବନେଇଦେବେ ସେ ସେଇଥିରେ ଗୋଟେ କଲର ପତ୍ର ବାଘ ଆସିବ ଏ ମୁଣ୍ଡଠୁ ସେ ମୁଣ୍ଡ ଯାକେ ଆମ ଟ୍ୟୁବୱେଲଠୁ ମିଶର ବାର ଯାକେ ଦଗଡ଼ା ବନ୍ଧା ହେଇଥିବ ଗୋଟିଏ ଜଣ ସେ ଚାଲିବ ସେ ଗୋଟିଏ ସେ ଗାଡ଼ିରେ ଆସିବ ସେ ଦଗଡ଼ାଟା ସେଇଠି ବନ୍ଧା ହେଇଥିବ ସେଇ ଦଗଡ଼ା ଧୀରେ କଲର ପତ୍ର ବାଘ ଥିବ ଆଳୁ ତାର ଶୁଆଶି ଠିଆ ହେଇଥିବ ଛାଟ ଧରିଥିବ ହଠାତ୍ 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 ଏମିତି କହିକି ଯାଇଥିବ ସେଥିରେ ଖାଲି ଗୋଟିଏ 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 ଦୌଡ଼ା ଧୀରେ ଏମିତି ଶିକାରୀ ହେଇକି ସେ ମୁଣ୍ଡକୁ ଯିବ ସେ ପୁଣି ଚାଲି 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 ଗାଡ଼ି ଯାଇକି ଯିବ ଗାଡ଼ି ବସିବ ତାର ପଛକୁ ନେଇକି ଯିବ ଆଉ ଗୋଟେ ବଡ଼ ପଞ୍ଜୁରୀ ବୋଲିକି ନୂଆ ଧୀରେ ଜବର ପଞ୍ଜୁରିଟା ହେଇଥିବ ସିଏ ଯାଇ କେଉଁ ଆକାଶ ଉପରେ ଜାଣ ନଡ଼ିଆ ଆଠ ଉପରେ ଥୁଆ ହେଇଥିବ ଆମେ ତାକୁ ତଳେ ସବୁ ବସିଥିବୁ ଟିକଟ କରିଥିବୁ କେତେ ଟଙ୍କା ନେଇ ଟିକଟ କେତେ ଟଙ୍କା ଟିକଟ ସେଥିରେ କେଜାଣି କେତେ ହେଇଥିବ ସେ ଭାଇ କାଟିଥିବ ନା 1000 କି 2000 କ'ଣ ହେଇଥିବ ନାଇଁ ବା କି 500 କ'ଣ ହେଇଥିବ ନା ଭାଇ ତ ଟିକଟ କାଟିଥାଏ ସେତେବେଳେ ଆମେ 9ଟା 12ଟା କେତେ ବର୍ଷ ତଳେ ହବ ଅନୁମାନ ମୁଁ ବାହାଘର ହେଇ ମୋର ହେଇନି ଖରା ତଥାପି ବେଶୀ ହବ ଚାଲୁ କି 15 ଦିନରେ ଯାଇକିରି ଗୋଟେ ଝିଅ ପିଲାଟେ ଯିବ ଗୋଟେ ଝିଅ ପିଲାଟେ ଯାଇ ତା ଗିରି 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 ମୋଟର ସାଇକେଲ ଚଲେଇବେ ସେ ପଞ୍ଜୁରୀ ଭିତରେ ସିଆଡ଼ି ଘଡ଼ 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 ହବ ସମସ୍ତେ ସିଆଡ଼ି ଚଲେଇବେ ଗିରି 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 ମୋଟର ସାଇକେଲ ତା ଦେହରେ ବୁଲେଇବେ ତାପରେ ଆଲୁ ବନ୍ଦ କରିଦେବେ ସେ ଝିଅଟା ଆସିବ ଆଉ ଗୋଟେ ଝିଅ ପିଲାଟେ ତା ପିଠିରେ ନାଗିବ କ'ଣ ଅଠା ନାଗିଥିବ କ'ଣ କେତେ କେଜାଣି ସେ ପୁରା ମୋଟର ସାଇକେଲ ସେ ଝିଅ ପିଲାଟେ କେତେ ଆକାଶକୁ ବୟସ ଦିଏ କେତେ ଆକାଶକୁ ଯିବ ଯେମିତି ବୟସ ନାଟ ହେବ ଉପରକୁ ଯିବ ଉପରକୁ ଯାଇକିରି କ'ଣ ପେଟେ ଦହିକି ଗଦେଇ ସେମିତି ବାଉଁଶ ନାଟ ଯେମିତି ହଇ ଗୋଡ଼ ହାତ ସେମିତି ଭାଗି ହୋଇକିରି ସେ ତା ଗିରି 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 କେତେ ସମୟ ସେ ବୁଲିବ ତାକୁ ଦେଖିବ ତାପରେ ହେଇଥିବ ଆସ୍ତେ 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 ଆସିବ ତଳେ କିନ୍ତୁ ବନ୍ଧା ହେଇଥିବ ପାଲ ବନ୍ଧା ହେଇଥିବ କିଏ ପଡ଼ିଯିବ ପାଲ ବନ୍ଧା ହେଇଥିବ ତାକୁ ଦେଖିବ ସେଥିରୁ ଚାରିକଡ଼ 4ଟା ଦୋଳି ହେଇଥିବ ରାମଦୋଳି ଅବଶ୍ୟ ତଳେ ପାଲ ବନ୍ଧା ହେଇଛି ମୋର ତ ଚାରିକଡ଼ 4ଟା ପୁଅ ପିଲା ଠିଆ ଜଗିକି ଠିଆ ଖାଲି ତାର ଧଳା ଡ୍ରେସ୍ ଥାଏ ସେ ଝିଅ ପିଲାଟା ଏପଟେ ଦୋଳିରେ ଯିବ ସେପଟେ ଦୌଡ଼ିକି ସେପଟେ ଦୋଳିରେ ଯିବ ସେପଟେ ଦୌଡ଼ିକି ସେପଟେ ଦୋଳିରେ ଯିବ ଏପଟେ ଦୌଡ଼ିକି ସାରା ଲୋକ ଅଛି ତା ଗୋଡ଼ ଆଡ଼ୁ ଧରି ପକେଇବେ ଏମିତି ଏମିତିକି ଟେକି ଫୋପାଡ଼ି ଦେବେ ଏମିତିକି ଟେକି ଫୋପାଡ଼ି ଦେବେ ସାଢ଼େ ସେ ଲୋକଟା ସେ ଧରି ପକେଇବ ଫୋପାଡ଼ି ଦେବ ସେ ଗୋଡ଼ ଧରିକି ଏପଟେ ଟୋକାଟା ଥବ ସେ ତ ଧରି ପକେଇବ ଗୋଡ଼ ଧରି ପକେଇବେ କେମିତି ଡାଳ ଟିକେ ଜାଣି ତୁ ଗୋଡ଼ ଧରି ପକେଇବୁ ତୁ ଗୋଡ଼ ମୁଣ୍ଡ ହାତ ଜଣକ ଏମିତି ଧରୁଥିବ ମୁଁ ବସୁ ଝରକା ହଁ ଏମିତି ଧରି ପକେଇବୁ ସିଏ ଖେଳ ଯିବ ତାପରେ ହେଇଥିବ ଆସିବ ଏରି ପଛାଟେ ଖେଳୁ ଘିରି ଘିରି ଝିଅ ପିଲା ଆସିବ ଏରି ସାଇକେଲ ଧୀରେ ଘେରେ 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 ବୁଲିଯିବ ଆଉ ଗୋଟେ ଆସିବ ଏରି ହାଣ୍ଡେଲ ଆଗ ହାଣ୍ଡେଲ ଖୋଲିଦେବେ ସେଇ ଚକା ଖାଲି ଚକା ଦେଇ ଘିରି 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 ବୁଲିକି ଯିବ ଆଉ ଗୋଟେ ଆସିବ ଏରି ହବା ପଛ ଚକା ଖୋଲିଦେବେ ସେମିତି ଘିରି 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 ଗେଛି ପଚାଶ ଝିଅ ପିଲା ଖାଲି ହସୁଥିବ ଖାଲି କିରି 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 ଯାଉଥିବେ ବସିବି ଝରକା ଏମିତି ଆସି ସେ ଖେଳ ଦେଖିଲୁ ଆଉ ଏମିତି କେତେ ଖେଳ ଦେଖିଛୁ ଦେଖିକି ଭୋର ହେଲା ସକାଳ ହେଇଗଲା 6ଟା 7ଟା ବେଳେ ହେଇଗଲା ଖେଳ ଭାଗିଲା ଆଇଲୁ ଆଉ ଆସିକିରି ଆଡ଼େ ବସ୍ ଆସିବ ବୋଲି ଚାଉଳି ପକେଇ ବସ୍ ଆସିବ ବୋଲି ତରବଡ଼ ଖାଇନୁ କି ପିନ୍ଧିକି କିଛି କରିନୁ ତରବଡ଼ ହେଇକି ଭାଇ ମୁଁ ବୋଉ ଆଉ ଜାଳି ପକେଇ ବସ୍ରେ ଘରକୁ ଆଇଲୁ ଘରେ ଆସିଲା ବେଳକୁ ଆମର ସାଉଡ଼ିରେ ଖାଇବୁ କ'ଣ ପିଇବୁ କ'ଣ ବସ୍ ଛାଡ଼ିଦେବ ଆଉ ଘରେ ଆସିକି ଖାଇବୁ ଆଉ ସବୁ ଆମ ଗାଁରେ କେଜି ଆମ ଭାଇ ରାଧା ତ ଡାକିରି ଆମକୁ ନେଲା ଆଉ ତାଳ ଭଳିଆ ଗୋଟେ ପଡ଼ିଥିଲା ସେତିକି ସେଇ ସରପଞ୍ଚରେ କାହିଁ ମୋର ଝିଅ ଜଣା ପଡ଼ିଥାଏ ସେ ସରପଞ୍ଚ ଟିକେ ମୋର କାହିଁକି ଦେଖିକି ଯାଇନି ପୁଣି ଓଟ ବନ୍ଧାଟା ଆସିବେ ଓଟ ବନ୍ଧାରେ ଧୁକୁଡ଼ୁ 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 ଓଟ ବନ୍ଧାରେ ଡେଇ ଦେଇକି ଆସିବେ ତାପରେ ଘୋଡ଼ା ବନ୍ଧାଟା ଆସିବେ ଧୁକୁଡ଼ୁ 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 ଡେଇ ଦେଇକି